ସମସ୍ତଙ୍କୁ ମୋର ଶୁଭ ସକାଳ। ବାପରେ, ଆଜି ବହୁତ ଥର ଲାଗିଲାଣି। ଆଜି ମୁଁ ଟିକେ ଲେଟ୍ରେ ଉଠିଲି। ଘଣ୍ଟା ଦେଖିଲା ବେଳକୁ ଉଠିକି 7:30 ବାଜିଲାଣି। ଉଠିକି ଝରକା ପଟେ ଟିକେ ଦେଖିଲେ ସୂର୍ଯ୍ୟ ଦେବତା ଆମ ଝରକା ଆଗରେ ପୁରା ଅଛନ୍ତି। ତାପରେ ଉଠିକି ତରବରରେ ବେଡ଼ସିଟ୍ ଭାଙ୍ଗିଦେଲି। ବେଡ଼ସିଟ୍ ଭାଙ୍ଗି ସାରିକି ବ୍ରସ୍ କରି ପକେଇଲି। ବ୍ରସ୍ କରି କରି ଛାତ ଉପରକୁ ଟିକେ ଯିବାକୁ ଇଚ୍ଛା ହେଲା। ଛାତ ଉପରକୁ ଗଲି। ଛାତ ଉପରକୁ ଯାଉ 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 ଦେଖିଲି ଆମ ଘର ଅଧା ରଙ୍ଗ ହେଇଛି। ଅଧା ରଙ୍ଗ ହେଇକି ଉପର ଛାତକୁ ଗଲା ବେଳକୁ, ୱାଓ, କି ସୁନ୍ଦର ଭ୍ୟୁ ଆମ ଗାଁର! ଏତେ ସୁନ୍ଦର କ'ଣ ଆମ ଗାଁଟା? ସତରେ ମୁଁ ଜାଣିନଥିଲି। ତାପରେ ଦେଖିଲା ବେଳକୁ ଆମ ମିଟୁ ଆଜି ଖାଇସାରିଲାଣି। ମୁଁ କିନ୍ତୁ ତାକୁ ସବୁବେଳେ ଖାଇବାକୁ ଦିଏ। ଉଠିକି ଜୁସ୍ ପାଣି କରିକି ଟିକେ ଢକ୍ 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 କରିକି ପିଇଦେଲି। ତାପରେ ଗାଧେଇ ପାଧେଇ ସାରିକି ମୁଁ ଜାଣିଲି ଯେ ମୁଁ ଆଜି ହଷ୍ଟେଲ ଯାଉନି, ମାମୁଁଙ୍କ ବାହାଘରକୁ ଯାଉଛି। ସେଥିପାଇଁ ମୁଁ ଟିକେ ମୋ ହାତରେ ମେହେନ୍ଦି କରିଦେଲି। ମୁଁ ଦୁଇଟା ଯାକ ହାତରେ ମେହେନ୍ଦି କରିଛି। କେମିତି ହେଇଛି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ହଁ, ମାମୁଁଙ୍କ ବାହାଘରରେ କ'ଣ କ'ଣ ହେଲା, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। କିନ୍ତୁ ଭଲ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।